ଅଛନ୍ତି ଆପଣ ମାନେ ଆଶା କରୁଛି ଆପଣ ସମସ୍ତେ ବହୁତ ବଢିଆ ଥିବେ। ତ ଏବେ ଟାଇମ ହେଲାଣି 8:42 ଏବେ ହିଁ ମତେ ଟାଇମ ମିଳିଲା ତ ଆଜି ଭିଡିଓ ବନେଇବାକୁ। ତ ଆଜି ହେଇଥିଲା ନା କ'ଣ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ। ତ ଇଣ୍ଟରଭ୍ୟୁ ଭିଡିଓଟା ଆପଣମାନେ ଯଦି ଦେଖିନାହାନ୍ତି ତ ଇଏ ପୂର୍ବ ଭିଡିଓଟା ଆପଣମାନେ ଦେଖିଦେବେ, ନହେଲେ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ତ ଆପଣ ସେ ଭିଡିଓଟା ଦେଖିଦେବେ। ତ ଜଷ୍ଟ ଏବେ ଭିଡିଓଟାକୁ ଏଣ୍ଡ କରିକି ଏଇ ଭିଡିଓଟା କଣ୍ଟିନ୍ୟୁ କରୁଛି। ପୂର୍ବ ଭିଡିଓରେ କହିଥିଲି ଯେ ଗୋଟେ ବହୁତ ବଡ଼ ବଡ଼ ପ୍ରଡକ୍ଟ ଗୋଟେ ଅର୍ଡର କରିଛି, ଯୋଉଟାକି ମାନେ ବ୍ଲଗିଂ ଲାଇଫଟାକୁ ମୋର ଆହୁରି ଷ୍ଟ୍ରଙ୍ଗ କରିଦେବ, ଏହାକୁ ମୋତେ ଆହୁରି ସ୍ମୁଥ କରିଦେବ, ରେସିପି ବନେଇବା ପାଇଁ ମୋତେ ବହୁତ ହେଲ୍ପଫୁଲ ବି ହବ। ମାନେ ଯୋଉଟାକି ମାନେ ଭିଡିଓ ପୁରା ଶୈଶବ ପୁରା ମଜା ପଳେଇ ଆସିବ, ପୁରା ଜୀବନ ପୁରା ପଳେଇ ଆସିବ। ତ ଏଇଟା ହଉଛି ସେଇ ପ୍ରଡକ୍ଟଟା, ତାକୁ ଫଟାଫଟ ଅନବକ୍ସିଂ କରିବା, ଦେଖିବା ମାର ପ୍ରଡକ୍ଟଟା କ'ଣ। ସୋ ଏଇଟାକୁ ଅନବକ୍ସିଂ କରିବା ଭିତରେ ଆପଣମାନେ ଯଦି ଭିଡ଼ି ଫ୍ଲାଇଂ ବୃନ୍ଦାବନ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ଆଣ୍ଡ ଦେନ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସୋ ପ୍ରଥମ ଭିଡ଼ିଓ ଅପଲୋଡ଼ ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନକୁ ନୋଟିଫିକେସନ ଯିବା ପାଇଁ। ତ ଫଟାଫଟ ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ସୋ ଦିସ୍ ଇଜ୍ ମାଇ ବ୍ରାଣ୍ଡ ନ୍ୟୁ ଆଣ୍ଡ ବଜେଟ୍ ଟ୍ରାଇପଡ୍। ତ ଏଇଟାକୁ ମାନେ ବହୁତ ଦିନରୁ ଟ୍ରାଏ କରୁଥିଲି ଅର୍ଡର ଅଡ଼ି ବୋଲି, କିନ୍ତୁ ବଟ୍ ଅର୍ଡର କରିପାରୁନଥିଲି। କ'ଣ ପାଇଁ ନା ଏବେ ମ୍ୟାଣ୍ଡ ଯେଉଁ କିଣିଥିଲି ତ ସେଥିରେ ତ ମାନେ 1500-1700 ପଳେଇଥିଲା କି ପ୍ଲସ୍ ପଳେଇଥିଲା। ଯେଉଁ ଫୋର୍ ଇଏ ସି ଇକ୍ୱିପମେଣ୍ଟସ୍ ଫିକ୍ୟୁମେଣ୍ଟସ୍ କିଣିବା ପାଇଁ ତାପରେ ଇଏସିଏରେ ମାନେ ବହୁତ କିଛି ପଇସା ପଡ଼ିଥିଲା। ତାପରେ ଯେଉଁ ଛୋଟ ମୋଟ ଯେଉଁ ରାଇଡ଼ ବି କରୁଛି, ତ ଗୋଟେ ଗୋଟେ ରାଇଡ଼ ଯଦି 50-60 କିଲୋମିଟର ଯାଉଛି ତ 400-500 ଖର୍ଚ୍ଚ ହେଇଯାଉଛି। ତାହେଲେ ସେମିତି କିଛି ଏକ୍ସଟ୍ରା ଇନକମ୍ ଅନଲାଇନ୍ କେତେଟା ଟ୍ରାନ୍ଜାକ୍ସନ୍ସ କରିକିନି, ତ ସେଥିରେ କିଛି ପଇସା ଆସୁଛି। ଆଣ୍ଡ ଦେନ୍ କେତେଟା ଯେଉଁ ସେୟାର ଫେୟାର କରିକି ଯେଉଁ ଆପ୍ଲିକେସନ୍ସ ମାନେ ବହୁତ ଅଛି, ତା ପ୍ରତି ଆଉ ବିଜନେସ୍ ଗୋଟେ ଅଛି, ଛୋଟ ବିଜନେସ୍ ଗୋଟେ ଅଛି, ତ ସେଟା ମାନେ କଣ୍ଟିନ୍ୟୁ କରାହେଉଛି ବା ସେଥିରୁ ଯେତିକି ପଇସା ଆସୁଛି ତ ତାର କିଛିଟା ପଇସା ତ ଏଇଥିରେ ୟୁଟ୍ୟୁବରେ ମୁଁ ଇନଭେଷ୍ଟ କରୁଛି। ତାକୁ ଫଟାଫଟ ଚାଲନ୍ତୁ ଅନବକ୍ସିଂ କରିବା, ଆଣ୍ଡ ଦେନ୍ ଏ ଭିତରେ ପାର୍ଟସ୍କୁ ଦେଖିବା। ଲେଟ୍ସ ଗୋ। ଭାଇ ଧାଇଙ୍ଗି ପଳେଇ ଆସିଛି, ମାନେ କବାଟ ମୁଁ ଲକ୍ କରିଥିଲି ବଟ୍ କେହି ଜଣେ କେମିତି ଲକ୍ ଖୋଲିଗଲା। ଅନବକ୍ସିଂ କରିବ, ଅନବକ୍ସିଂ କରିକି ଦେଖେଇବ ବୋଲି ତାର ମାନେ ବହୁତ ଇଚ୍ଛା, ତ ସିଏ କହୁଛି ମୁଁ ଅନବକ୍ସିଂ କରିବି ବୋଲି। ତ ଦିସ୍ ଇଜ୍ ମାଇ ଟ୍ରାଇପଡ୍ ଆଣ୍ଡ ଦେନ୍ ଏଇଟା ତାର କ'ଣ ଗୋଟେ ବୋଧେ କ୍ଲିପ୍ ଫ୍ଲିପ୍ ଦେଇଛି, ଆଇ ଥିଙ୍କ ୟେସ୍ ଏଇଟା ହେଉଛି ତାର ଯେଉଁ ବ୍ଲୁଟୁଥ୍ଟା ମାନେ ସବୁ କିଛି ୱାର୍କ କରିବା ପାଇଁ। ତ ଏଇଟା ହେଉଛି ବ୍ଲୁଟୁଥ୍ ଫୋନ୍ ସହିତ ମାନେ କନେକ୍ଟ କରିକି ତ ହବ, ତ ଏଥିରେ ଗୋଟେ ପ୍ରେସ୍ ବଟନ୍ ଗୋଟେ ସୁଇଚ୍ ବି ଦେଇଛି ମାନେ ଅନ୍ ଅଫ୍ କରିବା ପାଇଁ ଆଇ ଥିଙ୍କ ବୋଧେ। ଏଇଟା ଏଇଠି ଲାଗିବ ବ୍ଲୁଟୁଥ୍ରେ, ବ୍ଲୁଟୁଥ୍ରେ ଲଗେଇଲି, ବ୍ଲୁଟୁଥ୍ ଲଗା ତ ଏଇଠି ଆଗ ଯେଉଁ ବ୍ଲୁଟୁଥ୍ ସିଷ୍ଟମ୍ଟା ଦେଇଛି ଏଇଟା ଅଫ୍ କର, ଫୋନ୍ଟାକୁ ଅଫ୍ କର ଭାଇ। ହଁ ଯେଉଁ ବ୍ଲୁଟୁଥ୍ ସିଷ୍ଟମ୍ଟା ଦେଇଛି ତ ଏଇଟା ମୁଁ ଭାବୁଥିଲି ଏଇଟା ଚାର୍ଜିଂ ହବ କେମିତି, ତ ଏଇଟା ପଛରେ ଖୋଲିବା ସିଷ୍ଟମ୍ ଦେଇଛି ଯେଉଁଟାକି ପଛରେ ମାନେ ବ୍ୟାଟେରୀ ଲାଗିଛି, ତ ଏଇଟା ରିମୋଟ୍ ପଛରେ ଖୋଳ ଭଳିଆ, ତ ଏଇଟା ବି ସେଟ୍ଅପ୍ ବି ହେଇଯିବ। ତା ସେଟ୍ଅପ୍ ଖୋଲୁ ତାର ଲଗାଟାକୁ ଆରାମସେ ଲଗା, ବାସ୍ ସେଟ୍ଅପ୍ ହେଇଗଲା। ଦେନ ଏଥିରେ ସେଟ୍ଅପ୍ କଲୁ ଓଲ୍ଟାବେ ନାଇଁ ଏମିତି, ବାସ୍ ଯେଉଁଟାକୁ ବ୍ଲୁଟୁଥ୍ କନେକ୍ସନ୍ ଏବେ କରିବା, ଦେନ୍ ଏଟାକୁ ପ୍ରେସ୍ କରି ରଖିବା। ତ ରଖିଲା ପରେ ଗୋଟେ ଲାଇଟ୍ ଗୋଟେ ଜଳିବ, ଅନ୍ ହେଲା ନା ଅନ୍ କଲି ତ ଡାଇରେକ୍ଟ ଏଟା କନେକ୍ଟିଂ ହେଇଗଲା। ତ ସେଇ ଯୋଗୁଁ ମାନେ ଲାଇଟ୍ ଅଫ୍ଧପ୍ଟ ମାନେ ମାନେ ଜଣାପଡ଼ିଲାନି, ଏବେ ବି ଟିକେ ଜଷ୍ଟ ଟିକେ ବ୍ଲିଙ୍କ୍ ହୋଇଥିବ, ତ ସେଇ ଯୋଗୁଁ ଲାଇଟ୍ ଅଫ୍ କରି ଦେଖେଇଲି। ଦେନ୍ ଏଟାକୁ ବ୍ଲୁଟୁଥ୍ ଅନ୍ କରିକି ତାକୁ କନେକ୍ଟ କରିବା, ଦେନ୍ ଏଇଟାକୁ ବ୍ଲୁଟୁଥ୍କୁ ଅନ୍ କରିବା। ଉପରେ ଦେଖିବା ଦେବେ ସାଇନ୍ଟା, ବ୍ଲୁଟୁଥ୍ ସାଇନ୍ଟା, ତ କନେକ୍ଟିଂ ହେଇଯାଇଛି। ତ ଏମିତି କନେକ୍ଟ ହେଲା ପରେ ତାପରେ ଧର ମୁଁ ଯେତେବେଳେ ଭିଡ଼ିଓ ଯେତେବେଳେ ବନାଉଥିବି ଧର ମାନେ ବାଇକ୍ ଫାଇକ୍ରେ ଯାଉଛି କି ଯେକୌଣସି ଇଏରେ, ତ ଏଇଟାକୁ ଧର ଯଦି ଲମ୍ବେଇ ଦେଉଛି ମାନେ ସେଲ୍ଫି ଷ୍ଟିକ୍ ଟାଇପ୍ର ଯଦି ଲମ୍ବେଇ ଯଦି ଭିଡ଼ିଓ କରୁଛି ଧର ଅଛି, ଦେନ୍ ଏଇଟାକୁ ଯଦି ମୁଁ ପ୍ରେସ୍ ୱାନ୍ ପ୍ରେସ୍ କରିବି ମାନେ ଭିଡ଼ିଓ ରେକର୍ଡିଂ ଷ୍ଟାର୍ଟ ହେଇଗଲାଣି, 3-4 ସେକେଣ୍ଡ ଚାଲିଲାଣି। ତ ଏମିତିକି ବହୁତ ବହୁତ ବଢିଆ ଫିଚର୍ସ ଦେଇଛି ଏଠାରେ, ଯେଉଁଟାକି ମାନେ ବହୁତ ମୋର ୟୁଟିଲାଇଜ୍ ରହିବ ବ୍ଲଗିଂ କରିବାରେ, ସିନେମାଟିକ୍ ସର୍ଟସ୍ ନେବାରେ, ତାପରେ ଯେଉଁଠି ଟାଇମ୍ ଲାପ୍ସ ନହବା କଥା ହାତରେ ଧରିକିରି ମାନେ ବହୁତ ଅସୁବିଧା ହେଉଛି ଭିଡ଼ିଓ ବନେଇବାକୁ, ଇଏ ମୋତେ ବହୁତ ମାନେ ଷ୍ଟାବିଲାଇଜ୍ କରିଦେବ। ଆଗରୁ ବି ମୋର ଏଇଟା ଗୋଟେ ଅଛି, ଗୋଟେ ଟ୍ରାଇପଡ଼୍, ଗୋଟେ ଟ୍ରାଇପଡ଼୍ ଟାଇପ୍ର ମାନେ ଏଇଟା ୟା ସାଙ୍ଗରେ ହିଁ କନେକ୍ଟ ହେଉଛି, ମାନେ ଯେଉଁ ବଡ଼ ଟ୍ରାଇପଡ଼୍ଟା ତା ସାଙ୍ଗେ ଏଇଟା କନେକ୍ଟ ହେଉଛି। ଓଜନ ଯେ ଜଷ୍ଟ ଏତିକି ଟିକେ ଟେକିକି ଜଷ୍ଟ ଭିଡ଼ିଓ କଲାବେଳକୁ ହାତ ଜୋର୍ସରେ ପଡ଼ିଯାଏ, ଏବେ ଏତେ ଲମ୍ବା ବି ନୁହଁ ମାନେ ଏତେ ୟୁଟିଲାଇଜ୍ ନୁହଁ, ତ ଏଇଟା ପୁରା ଫୁଲି ୟୁଟିଲାଇଜ୍ ଟ୍ରାଇପଡ଼୍ ପ୍ଲସ୍ ସେଲ୍ଫି ଷ୍ଟିକ୍ ପ୍ଲସ୍ ଅଲ୍ ଫିଚର୍ସ ଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟ୍ରାଇପଡ଼୍ଟାକୁ ପସନ୍ଦ ଆସିଥିବ, ଭଲସେଟି ୟୁଜ୍ କରିବି, ଯଦି ପସନ୍ଦ ଆସିଲା ଦେନ୍ ରଖିବି, ଯଦି ପସନ୍ଦ ଆସିଲା ତ ଏଇଟା ଆଉ ଥରେ ଏକ୍ସଚେଞ୍ଜ କରିବି। କ'ଣ ପାଇଁ ନା ଯଦି ସେଲ୍ଫି ଷ୍ଟିକ୍ ଏତେ ଲମ୍ବା କରାହେଉଛି, ଗୋଟେ ଦେଖାଉଛି ତ ଲମ୍ବା ଯେତେବେଳେ କରାହେଉଛି ତ ଏଇଠୁ ଟିକେ ଭଲ ଭଲ ହେଉଛି, ଖାଇକି ଯେତେବେଳେ ଭିଡ଼ିଓ ଯଦି ଏମିତି ଟେକି ଯଦି କରିଥିବି ତ ସେମାନେ ଯଦି ବାଉନ୍ସ ହେଲା ତ ଫୋନ୍ଟା ଏମିତି ଏମିତି ବାଉନ୍ସ ହବ, ତ ସେଇଟା ମୁଁ ଦେଖିବି ୟୁଟ୍ୟୁବରେ ଡିସ୍କସ୍ କରିବି ଯେ ଯେଉଁମାନେ ଏଇ ଟ୍ରାଇପଡ଼୍ଟା କିଣିଛନ୍ତି ତ ସମସ୍ତେ ସାଙ୍ଗେ ସେମିତି ହେଉଛି ନା ମୋ ସାଙ୍ଗେ ସ୍ପେଶାଲ ହେଉଛି, ଯଦି ମୋ ସାଙ୍ଗେ ସ୍ପେଶାଲ ହେଉଥିବ ଦେନ ରିଟର୍ନ ମାରିଦେବି, ଦେନ୍ ଟ୍ରାଏ କରିବି ଆଉ ଗୋଟେ ଅର୍ଡର୍ ମାରିବା ପାଇଁ ମାନେ ଅଲଗା ବ୍ରାଣ୍ଡର। ଅଣ୍ଡା 6 ହେଇଗଲାଣି, ତ ଭିଡ଼ିଓ ଏଡିଟିଂ କରିବାର ଅଛି, ସେ ଯେଉଁ ଆଜି ଯେଉଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ତ ସେ ଭିଡ଼ିଓଟାକୁ ଏଡିଟିଂ କରିବାର ଅଛି, ସକାଳ 9 ଅପଲୋଡ଼ କରିବାର ଅଛି, ତ ସେ ଭିଡ଼ିଓଟାକୁ ଏଡିଟିଂ କରିକି ଦେନ୍ କଣ୍ଟିନ୍ୟୁ କରୁଛି। ସୋ ଏବେ ଟାଇମ୍ ରହିଲାଣି 11:11 ପୁରା ବ୍ଲଗ୍ ଷ୍ଟାର୍ଟ କରୁଛି। ସେ ଯେଉଁ ବ୍ଲଗ୍ଟା ଏଣ୍ଡ କଲା ପରେ ତାପରେ କେବଳ ଏଇ ଟ୍ରାଇପଡ଼୍ର ଯେଉଁ ଭିଡ଼ିଓଟା କେବଳ ବନେଇଥିଲି, ତ ଟ୍ରାଇପଡ଼୍ର ଭିଡ଼ିଓ ବନା ପରେ ତାପରେ ଆଉ କିଛି ଭିଡ଼ିଓ ଫିଡ଼ିଓ ସେଇଟାକୁ ବନେଇବାକୁ ଟାଇମ୍ ହିଁ ମିଳିଲାନି। କ'ଣ ପାଇଁ ନା କାଲି ରାତି 12 ପର୍ଯ୍ୟନ୍ତ ଏଡିଟିଂ କରୁଥିଲି, ତ ଏଡିଟିଂ କଲା ପରେ ପୁଣି ସକାଳୁ ଉଠିକି ବି ଏଡିଟିଂ କରୁଥିଲି।
ତ ଏବେ ବି ମାନେ ଏଡିଟିଂ ପୁରାପୁରି କମ୍ପ୍ଲିଟ୍ ହେଇନି, ପାଖାପାଖି ମାନେ ତାକୁ 19 ମିନିଟ୍ର ପୁରା ବ୍ଲଗ୍ ପୁରା କମ୍ପ୍ଲିଟ୍ କରିଦିଏ, ତାକୁ ପୁଣି ଆହୁରି କାଟିକୁଟି ଆହୁରି 15 ମିନିଟ୍ର ରଖିବାକୁ ପଡ଼ିବ ପୁଣି ଅପଲୋଡ଼୍ କରିକି ୟୁଟ୍ୟୁବ୍ରେ। ଏବେ ସେ ଟ୍ରାଇପୋଡ଼୍ରେ ହିଁ ଭିଡ଼ିଓ କରୁଛି, ଆଶା କରୁଛି ଆପଣମାନଙ୍କୁ ମାନେ ଭଲ କ୍ଲାରିଟି ମିଳୁଥିବ, ମାନେ ଟିକେ ଦୂରରୁ ଟିକେ ଜୁମ୍ ଟାଇପ୍ର ଟିକେ ଦେଖାଯାଉଥିବ, ମାନେ ଭିଡ଼ିଓ କରୁଥିଲି ହାତରେ ଧରିକି କରୁଥିଲି ଯେଉଁଟାକି ମାନେ ପୁରା ମୁହଁ ପାଖାପାଖି ହିଁ କେବଳ ରହୁଥିବ, ଏବେ ଟିକେ ସ୍ପେସ୍ ଟିକେ ରହୁଥିବ ଯେଉଁଟାକି ଆପଣମାନେ ଭଲ ଲାଗୁଥିବ। ପୂର୍ବ ଭିଡ଼ିଓରେ ଯେଉଁ ଯାଇଥିଲି ଯେଉଁ ଗୋଟେ ହୋଲ୍ଡିଂ ଦୋକାନ ଗୋଟେ ଅର୍ଡ଼ର ଗୋଟେ ଦିଆଯାଇଥିଲା, ସେ ଆଜି ପର୍ଯ୍ୟନ୍ତ ବି ସାରିପାରୁନାହାନ୍ତି, ତ କାଲି ତ ଢେଙ୍କାନାଳ ଯାଇଥିଲି, କାଲି ଟାଇମ୍ ହିଁ ମିଳିଲାନି ଯିବା ପାଇଁ, ତ ଏବେ ହିଁ ଜଷ୍ଟ ବାହାରୁଛି ଯିବା ପାଇଁ, କିଛି କାମ ଅଛି ଆଉ କିଛି ମାର୍କେଟରେ କିଛି ଜିନିଷ ଆଣିବାର ଅଛି, ମାନେ କିଛି ଗ୍ରୋସରୀ ଜିନିଷ ଆଣିବାର ଅଛି, ତ ଯିବି ଫଟାଫଟ ସେଠି ସାରି, ଗୋଟେ ବ୍ୟାଙ୍କରେ ବି ଟିକେ କାମ ଅଛି, ତିନିଟା ହିଁ କାମ ଅଛି ଏବେ ମାନେ ସେଡ୍ୟୁଲ୍ରେ। ତ ସାରିଲା ପରେ ତ ଆଉ ଗୋଟେ ୱାର୍କ ହେଉଛି କ'ଣ, ସାଇକେଲରେ ତ ଯେଉଁ ପଛକର ଚକାଟାରେ ମାନେ ପମ୍ପ ରହୁନି, ପମ୍ପ ତ ରହୁଛି କିନ୍ତୁ ଆଜି ସକାଳୁ ଯଦି ପମ୍ପ ମାରୁଛି ତ ରାତି 9-10 ପର୍ଯ୍ୟନ୍ତ ପୁରା ଫୁଲି ସେଇଭଳି ହିଁ ପମ୍ପ ରହୁଛି, ମାନେ କିନ୍ତୁ ସକାଳୁ ଦେଖିଲା ବେଳକୁ ମାନେ ପମ୍ପ ରହୁନି, ମାନେ ଲିକ୍ ତ ନାହିଁ ଭଲସେ ଲିକ୍ ହେଇଯାଉଛି କିନ୍ତୁ ଲିକ୍ ହିଁ ନାହିଁ, ତା ଭୋଲ୍ଟି ପିନ୍ ଚେଞ୍ଜଟା, ତ ସେଇଟା ହିଁ ଚେଞ୍ଜ କରିବାକୁ ପଡ଼ିବ। ତା ସାଙ୍ଗରେ ସେ କାମ ସାଙ୍ଗରେ ସେ ଭୋଲ୍ଟ ପିନ୍ ବି ଲଗେଇଦେବି, ଟ୍ରାଇପୋଡ଼୍ଟାର ବ୍ୟାଣ୍ଡେଜ୍ ରିପ୍ଲେସମେଣ୍ଟ ଅଛି, ତ ପାଖାପାଖି 3-4 ଦିନ ୟୁଜ୍ କରିବି, ସନ୍ଧ୍ୟା ଆସିଲା ମାତ୍ରେ ଯଦି ବସିଲା ତାହେଲେ ରଖିବି, ଦେନ୍ ନହେଲେ ତାକୁ ରିଟର୍ନ ମାରିଦେବି ଆଉ ଗୋଟେ ଅର୍ଡ଼ର ମାରିବି। ଟାଇମ୍ ରେ ଆସିକି ସନ୍ଧ୍ୟା 5:00 ତ ଶୋଇକିରି ଉଠିଲି, ତ ଏଡିଟିଂ କମ୍ପ୍ଲିଟ୍ କରୁ କରୁ ପାଖାପାଖି 4 ବାଜିଗଲା, ତ ସେତେବେଳେ ଆଉ ମାନେ ଦମ୍ ହିଁ ନଥିଲା କିଛି ଭିଡ଼ିଓ ଫିଡ଼ିଓ ସହ କଣ୍ଟିନ୍ୟୁ କରିବାକୁ, ତାପରେ ଶୋଇ ହିଁ ପଡ଼ିଥିଲି ପୁରା ପୁରି, ତାପରେ ଭିଡ଼ିଓ ଅପଲୋଡ଼୍ କରିଦେଇଛି, ତ ଏଟାକୁ ଲାଇଭ୍ କରିଦେଇଛି 5:30 ବେଳକୁ ଲାଇଭ୍ କରିଦେଇଛି। ତ ଏବେ ସାଙ୍ଗଟା ଆସିଛି, ତା ନାଁ ହେଉଛି ଅଭିନାଶ ଯୋଉ, ହାଏ ତୁ ଯାଇଥିଲୁ ଯେଉଁ ଠିକି କେଉଁ ଆମେ ଯାଇଥିଲେ ବୁଢ଼ୀବିଲି ପାର୍କକୁ ଯାଇଥିଲୁ, ତ ସେ ଆସିଛି ତ ମୋ ଟ୍ରାଇପୋଡ଼୍ଟାକୁ ଦେଖିବ ବୋଲି, ଟ୍ରାଇପୋଡ଼୍ଟା ଦେଖିବ ବୋଲି ନୁହଁ, ଆସିଛି ଏମିତି ବୁଲାବୁଲି କରିବା ପାଇଁ, ଗୋଟେ ଅଛି ଗୋଟେ କାମ ଗୋଟେ ମାର୍କେଟରେ, ଏମିତି ବୁଲାବୁଲି କରିକି ଆସିବି ବୋଲି, ଦେନ୍ ତାକୁ ଟ୍ରାଇପୋଡ଼୍ଟାକୁ ଦେଖାଉଛି, ତାପରେ ଦେନ୍ କଣ୍ଟିନ୍ୟୁ କରୁଛି। ଯେଉଁ ଅଭିନାଶ ଯୋଉ ଆସିଥିଲା, ତ ଅଭିନାଶ ସାଙ୍ଗରେ କଥା ହେଇକିରି ଯାଇଥିଲି ଗୋଟେ କାମରେ ଗୋଟେ ଯାଇଥିଲି, ତ କାମରେ ସେଠିକି କାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ତାପରେ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଟାଇମ୍ ହିଁ ମିଳିଲାନି। ତାପରେ ଆସିଲା ପରେ ଯେଉଁ 7:00 ଭିଡ଼ିଓଟା ଲାଇଭ୍ କରିଦେଲି, ମାନେ ଯେତେବେଳେ କହିଲି 5:30 ଲାଇଭ୍ କରିବି ବୋଲି, ତ ସେତେବେଳେ କିଛି ଟାଇଟ୍ ଡାଉନ୍ କରିବା କଥା, ଥମ୍ବନେଲ୍ କମ୍ପ୍ଲିଟ୍ କରିବା କଥା, କିଛି ପ୍ରପର୍ କିଛି କରିନଥିଲି, ତ ସେଟା ପ୍ରପର୍ କରିକି 7:30 ଭିଡ଼ିଓ ଲାଇଭ୍ କଲି। ରୋଷେଇ ହେଇଛି ପରଟା, ଆଉ ଦେନ୍ ଆଳୁ ସୋଇବିନ ତରକାରୀ, ଫାଷ୍ଟ ହେଉଛି ଖାଇବି, କ'ଣ ପାଇଁ କେହି ଜାଣି, ତଥାପି ବି 2 ବେଳୁ ତ ମୋତେ ଜ୍ୱର ଜ୍ୱର ଲାଗୁଛି, ମାନେ ଦେହ ଭଲ ଲାଗୁନି, ତାପରେ ବହୁତ ଟାଇମ୍ ଲାଗିଗଲା ଏଡିଟିଂରେ, ଏବେ ବି ଜ୍ୱର ଜ୍ୱର ଲାଗୁଛି, ଜଷ୍ଟ ଏବେ ଖାଇକିରି ଦେନ୍ ଗୋଟେ ମେଡିସିନ ଗୋଟେ ଖାଇକି ଗୋଟେ ପାରାସିଟାମଲ୍ ଖାଇକି ଦେନ୍ ଶୋଇପଡ଼ିବି, ମାନେ ଜ୍ୱର ଜ୍ୱର ହିଁ ଲାଗୁଛି, ତ ସେଥିଯୋଗୁଁ ମାନେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓସ୍ ବନେଇବାକୁ କି ମାନେ ଇଏ କରିବାକୁ, ଆଜି ମାନେ ବହୁତ ଟାଇମ୍ ଲାଗିଗଲା ଏଡିଟିଂ କରିବାରେ। ଢେଙ୍କାନାଳ ଯେଉଁ ଯାଇଥିଲି ବାସ୍ ସେଥିଯୋଗୁଁ ହିଁ ଦେହ ଖରାପ ହେଇଛି, ବୋଧେ ଥଣ୍ଡା ପବନ ବାଜିକିରି କି ଏନିଥିଂ ଇଂଲିଶ, ମାନେ ସକାଳୁ ସକାଳୁ ପଳେଇଥିଲି ବୋଲି, ଦେନ୍ ଏବେ ଯାଉଛି ଖାଇବି, ତ ଖାଇଲା ପରେ ଗୋଟେ ଛୋଟ ଗୋଟେ କାମ ଗୋଟେ ଅଛି, ତ କାମ ପରେ ଦେନ୍ କଣ୍ଟିନ୍ୟୁ କରୁଛି। ଦି ନେକ୍ସଟ ଡେ ଗୁଡ୍ ମର୍ଣ୍ଣିଂ, ତ ଏବେ ଟାଇମ୍ ହେଉଛି ସକାଳ 4:30 ପାଖାପାଖି, ତ ଏବେ ଆସିଛି ହେରି ପୁରା ହାଇୱେକୁ ଆସିଛି, ତ ହାଇୱେକୁ ଆସିଛି କ'ଣ ପାଇଁ ନା ଗୋଟେ ପାର୍ସଲ ଗୋଟେ ଆସୁଛି ଗୋଟେ ବସ୍ରେ, ତ ସେଟାକୁ ନେବାର ଅଛି, ପୁରା ଖାଲି ଶୁନଶାନ ପୁରା ରୋଡ଼, ଖାଲି ଏଇଠି ଗୋଟେ ଟ୍ରକ୍ ଗୋଟେ ଛିଡ଼ା ହେଇଛି ଜଷ୍ଟ, ନହେଲେ ପୁରା ଶୁନଶାନ ହାଇୱେ। ସକାଳୁ ସକାଳୁ ମାନେ ତ ଜୋରସୋରରେ ପୁରା ବର୍ଷା ହେଉଥିଲା, 3:30 ବେଳକୁ ଜୋରସୋରରେ ପୁରା ବର୍ଷା ହେଉଥିଲା, ତା'ର ନିଦ ଭାଙ୍ଗିଲା, 4 ବେଳକୁ ବର୍ଷା ବର୍ଷା ହେଉନଥିଲା, ଆକ୍ଚୁଆଲି ବସ୍ଟା କୋଲକାତାରେ ଆସୁଛି, ଆସୁଛି ପୁଣି ଥରେ ଫେରୁଛି ସେ ଯେଉଁ 5 ବେଳକୁ, ସନ୍ଧ୍ୟା 5:30 ବେଳକୁ, ସେତେବେଳେ ବି ଆସିକିରି ବି ନେଇପାରିଥାନ୍ତି, କିନ୍ତୁ ଅସୁବିଧା ହେଉଛି ନା କ'ଣ, ୱେଦର ଫୋରକାଷ୍ଟ ଚେକିଂ କରିଥିଲି, ତା ପରେ ସନ୍ଧ୍ୟା 3-4 ପରେ ହିଁ ଯାଇକି ବର୍ଷା ଆରମ୍ଭ ହେଇଯାଉଛି, 2% ବର୍ଷା ଅଛି, ମାନେ ସକାଳୁ ଅବିକା ଯେଉଁ ବର୍ଷାଟା ହେଲା ଅବିକା ମାନେ ୱେଦର ଫୋରକାଷ୍ଟରେ ଶୋ କରୁନଥିଲା, ମାନେ ଦେଖାଉଥିଲା ମାନେ 14-17% ବା ସେତିକି, ତ ଉପରବେଳା ଆସିଥିଲେ ମାନେ ୱାଟ ଲାଗିଯାଇଥାନ୍ତା, ଜଷ୍ଟ ଏବେ ହିଁ ପଳେଇ ଆସିଛି, କି ସମୟ ପରେ ଆସିବ ଜିନିଷ ଲୋଡ଼୍ କରିବି, ଅନ୍ଧାର ପରେ କିଟ୍ କିଟ୍ କିଛି ଦେଖାଯିବନି, ହେଲମେଟ୍ ଆଣିଛି ଆଉ ଖାଲି ବ୍ୟାଗ୍ ଧରିକି ଆସିଛି, ସେଠି ଜିନିଷ ନେଉଛି ଫଟାଫଟ ଘରେ ପହଞ୍ଚୁଛି, ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛି। ପୁଣି ଯେତେବେଳେ ଘରୁ ବି ଉଠିକି ଆସିଲି, ତ ସେତେବେଳେ ପୁରା ଜୋରସୋରରେ ପୁରା ବର୍ଷା ଉଠାଇଥିଲା, ତ ସେଥିଯୋଗୁଁ ରେନକୋଟ୍ ବି ପିନ୍ଧିକି ଆସିଛି, ରେନକୋଟ୍ ଆଉ ରେନକୋଟ୍ ପ୍ୟାଣ୍ଟ, ତ 2 ଯାକ ହିଁ ପିନ୍ଧିକି ପଳେଇ ଆସିଛି, ଫଟାଫଟ ସେ ଆସିବ ବସ୍ ଆସିବ ତ ଜିନିଷ ନେବି, ଦେନ୍ ଲେଟ୍ସ ଗୋ। ଆଉ ମାନେ ବ୍ଲକ୍ ଫ୍ଲକ୍ କିଛି ବି ବନେଇବି ହେବନି, କାରଣ ପୁରା ଚାରିକର ପୁରା ଅନ୍ଧାର, ତାପରେ ପୁଣି ଥଣ୍ଡା ବି ଜୋରସୋରରେ ଲାଗୁଛି, ଯେଉଁ ଟିକେ ଟିକେ ଥଣ୍ଡା ପବନଟା ଦେଉଛି, ବାସ୍ ଖାଲି ଭଗବାନଙ୍କ ଆସିବ ଦୂର, ଖାଲି ବର୍ଷା ହିଁ ନ ହଉ। ଆସିକି ସକାଳ 9 ବାଜିଗଲାଣି, ସେଠୁ ଆସିକି ତାପରେ ଆସିକି ଶୋଇପଡ଼ିଥିଲି, ତ ଏମିତି ଶୋଇଛି ଏମିତି ଶୋଇଛି, ଜଷ୍ଟ ଟିକେ ମାନେ ଆଉ ନିଦ ବି ଭାଙ୍ଗିନି, ଜଷ୍ଟ ଏବେ ଆସିକି ଉଠିଲି, କହୁଛନ୍ତି ନରି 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 କ'ଣ ଖାଇକି ଆସିଛୁ, କିଛି ଖାଇନୁ, ତାକୁ ରୁଟି ଟାଣିଦେଲୁ। ତାପରେ ଏମିତିରେ ବି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, କାଲି ଆଉ ଭିଡ଼ିଓ ସେ କଣ୍ଟିନ୍ୟୁ କରିବାକୁ ମନେ ନାହିଁ, ଛୋଟ ମୋଟ ଏଡିଟିଂରେ ରହିଯାଇଥିଲି, ଆଉ ଛୋଟ ମୋଟ କାମରେ ବି ରହିଯାଇଥିଲି, କାଲି ବି ଜଲ୍ଦି ବି ଶୋଇପଡ଼ିଥିଲା, ଯେଉଁ ପାର୍ସଲ ଆଣି ଯିବା ପାଇଁ, ସବୁ ସୂର୍ଯ୍ୟଦେବ ପୁରାପୁରି ବାହାରି ସାରିଲାଣି, ଯେଉଁ ପୁରା ବର୍ଷା ହେଇଯାଇଥିଲା, ତ ଏବେ ବି ଖରା ପଡ଼ୁଛି, କିନ୍ତୁ ଥଣ୍ଡା ପବନ ଟିକେ ଟିକେ ବାଡ଼ୁଛି, ପୁରା ଥଣ୍ଡା ବର୍ଷ ଶୈଶବରେ ଲାଗୁଛି। ତାକୁ ଆପଣମାନଙ୍କୁ ଛୋଟ ଭିଡ଼ିଓ ଭଲ ଲାଗିଥିବ, ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବେ, 2 ସବସ୍କ୍ରାଇବ୍ ହିଟ୍ ଦ ଲାଇକ୍ ବଟନ୍, ଫଲୋ ମି ଅନ୍ ଇନଷ୍ଟାଗ୍ରାମ, ଲିଙ୍କ୍ ଇନ୍ ଦ ଡିସ୍କ୍ରିପ୍ସନ୍, ସୋ ଗେଟ୍ ଗୁଡ୍ ବାଏ, ଆଜ ଜଗନ୍ନାଥ। ଚଇଁ ସିଧା ନେଇ ପଡ଼ିବ ହାତ ଏଠିକି। ଡେଇଁକିରି ବି ଧରିପାରୁନି।